किए किए सिटी देखो जे भी साहित कोई दूची मोर को हमेशा मिलिट्री अच्छे पक्को आसन कौच देख मोर पाखे कि ना खाली 20 टका गोटे का पड़ी गाँव को जीप नब बोले 20 टका मिशा नहींच मुझे हेल्ले गाँव को पलिजे सकाल टू कि खाए बाबू भूक्रे अच्छे खावाटे किस थे टिके दे बाबू खाले ना नहीं आज भी आप कम हो पारे ना मुझे देखुची हम कल जीपर हाँ आप हूँ ना मुदेवी है हाँ बाहर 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 जी आज्ञा मुझे तुम कते थर कही आज्ञा कम हो गले मुझे आसिक तुम गाँव खबर देवी बोल तुम्हें गोटे सबुदिन आसिक भूक रही देखले ये लोक भल लगुना आज्ञा तुम आज सबुदिन फोन आस दिल्ली रू भुवनेश्वर रू कम है कि नहीं बोली पचारे तुम किए गोटे कागज फाइल रे दुशुने पड़े सीटा टी खोजाखोजी चलते नईले तार का गोटे मगेब बोल कि बड़ बाबू कथबार्ता होता आज्ञा सब लगेज आज मिसा काम हला ना नाही नाही से ऊपर की गोड कागज आई नाही पण आइले हबो से ऊपर केबे कागज आसीबो से ऊपर वाला को का जणा हो हो गोड़ा हाथ धुओ बाड़ी दउची खाई देबो तमे तो सकाळ तो किछि खाई नथिबो ना भात रांदि की पखाळी देची अडंगा संगे खाई दियो घरे तो किछि सामान नाही काले कि टिके साउ दुकान रु किछि आनी थिले ले रांदि थांदी बेड़ा बिका टंका तो सब सरीगला आउ बिकिवा को किछि नाही किस टाइम दोस्त नाही किछि नाही ये पुरना कथा सब मन पड़ी गला तो तमन हेतु अछि ना बिवा आगरु कहिथिलो बिवा परे आमर पई गुटे सुंदर घर बांधिबा चारि बाटे फुलवाड़ थिबो गाड़ी रखिबा गुटे जागा थिबो गुती कबाड़ी सब मोर पई तमे रखि देबो दिन को गुटे सुना हार दिन को गुटे संबलपुरी खदी सब किनि देबो केते कथा नै कि ए पिलार स्वप्न पूरा करु करु आमर स्वप्न सब भांगी गला हो खा खा मुई बायणी पर कौन कौन कही दौर ख धीरे बाबा धीरे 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 पानी टिके पी दे मस्त है बाबू केबे गुड़ खाई थी लेंदी खादी मोर बुढ़ी बांची मस्त है बाबू मस्त है तोर पिला भाग्य कर मिलिट्री अच्छे पर बाबू
मौसी नमस्कार तमे की आओ भलो अछंती ना बाबू चलते आज्ञा आज्ञा सुईचंद बाबू ठाकुर मोटी भल ना आज्ञा करो अरे अरे के बुठो अरे सुईथां तो ओहो ते तो बड़ झाटी हो बापा हो रे के बुठो आज्ञा एटा हे तुमर पर लोक जदि हि जीवो बोले मरि जीवो नै कि हे तुम्हें पूरा हमरा बड़ा है क्या? अबे दी दिन लगा, ठीक बंदार फंदार है गिरे, जोर जोर लाओ तू। ना किसी अब नहीं, शिंदी ये हो ना। ए, चाह ठीक है कौन है? ना नहीं नहीं मौसी था, मुझे तो घर रो पिला, हैं? आज्ञा करो दर्शन मेरे को ला सत्ती की सॉरी, मुझे कितने बड़े आए गिरे खाई गिरे पड़ी भी नहीं कि, हैं? अजु आम देश शहीद मरवा आगु जड़े दस दसटा नक्सल को मारी बोल एरिया जाक तार ना उठू पड़ी आमर गाँपाई केड बड़ गर्वर कथ आज्ञा हैं सीटापी बोल मस पंदर तारीख दिन अजुर बापा हिसाब से तुमको सम्मानित करें समस्ते ठीक कर देचु आज्ञा बा तुम्हें नाई बोल ना आज्ञा आम भी तुम पुह पर आज ना आज हाँ ई सबर के लुडा थला बा लुडा किंत ने आ गया बेसी लुडा सी हिसाब रे त आमे किछि करि गा परलो नै सी होची गां रो ओरिजिनल हीरो आ गया तारो आत्मा रो शांति पई ई गां रो गर्व पई तुमको जिम्मिति हेले आइबा को पड़िबा आ गया हां कोन न काई की आमे अजु पई त सब करचंती हेटी सी पेंशन कथाडा मिसा टिके तां कान रे पकेई दियो मेमेले बाबू कहले देखी हे जीव परा कोन होला आज जे पेंशन हे नी रा बाबू ए सब कोन चली छी आगे सात तो दिन भीतर आज्ञा करो जदी पेंशन होने आगे तोर चाकरी खाई देबी आगे मु बिल्कुल जान नै आगे नहले तो तुमरो पेंशन छोरी सालन तने हेले मे सारो मु किमिति हेले करबी सेटा मोर पूछी मु देखु छी किंत हेले करै देबी आगे हेला तो मात्र आगे 15 तारीख दिन सका गाड़ी पठेबी किमी भारी पड़ो गाड़ी कहीं पठे बाबू बासरे पलिए गोटे कथा कि आज्ञा बासरे तुम्हें चीफ गेस्ट पर आज्ञा यीगार आम गोटे चान्स मिली तुम सेवा करने आई बोल ना आज्ञा 15 तारीख दिन सका गाड़ी पठेदेवी ए तुम्हें रेडी थो किमी आईबा को पड़ो मत जना नहीं आज्ञा आउ हडी देह पेह टे ठीक रख उष फुस टे खो कौटा असुविधा मुई अच्छी पूरा ए जोटा तो मुई अच्छे तुम पु अच्छे आज्ञा कि चिंता तुमको मुझे जाऊँ नमस्कार आस हई बाबू ए राति अधरे तु ये किस कर तो एकम बाजी तो बास को जगि एकम बाजापी तो गाड़ी सका अच्छे एबि तो किसी गाड़ी ना तु एबू कहीं पल तो बाबू एटा पिंधिल कि गुड़ तो भल जाछे अब राछे के हो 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 ठीक है रु एटा तार ऊपर किन द जे भल दिसिवो था गुंडिया लगे खुला था सुन आम अजुर पूरा ना अर्जुन नायक ताकु 23 वर्ष है नथिला ए देश लागि से सही देला एटा कहबाक मात्र पासिरबो नै 2 घंटा भितर 20 थोर कहलुनी मोर हेतु अछि कहबे हला हेडी गाडी आसिला परा ए हां चल ले टिके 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 रो आर किस्ता
ତମ ପାଇଁ କ୍ୟାରେଜ ରେଡି କରିଦେଇଛି। ଏସବୁ କିଲୁଡ଼ା ଛିଡ଼ ତ ରନ୍ଧାବଢ଼ା କରିଥିବେ। ହଁ ରନ୍ଧାବଢ଼ା କରିଥିଲେ ମୋର ପାଇଁ ଧରି ଆସିବ। ତତେ ପୁରା କୋଉଟା ଗୋଟେ ବୁଝିବୁ ନାହିଁ। ପିନ୍ଧିକି ପଳେଇ ଯାଉଛ କି? ଯାଉଛି ମୁଁ। ଇଜତିର ଇତିହାସ ଗାଇ ଯାଏ ଏହି ଦେଶ ଭାରତ ଯାହାର ଧରଣୀ ରଣୀ ବସୁଧମା ଧରଣୀ ରଣୀ ବସୁଧମା। ବର୍ତ୍ତମାନ ମୁଁ ଆମ ପ୍ରିୟ ଏମଏଲଏ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଶହୀଦ ଅର୍ଜୁନ ନାୟକଙ୍କ ସମ୍ପର୍କରେ ଦୁଇ ପଦ କହିବେ। ନମସ୍କାର। ମଞ୍ଚାସୀନ ଚେୟାରମ୍ୟାନ ମହୋଦୟା, ଆଜିର ସମ୍ମାନନୀୟ ଅତିଥି ଆମର ପୂଜ୍ୟ ସୀତାକାନ୍ତ ବାବୁ, ରାଓ ବାବୁ, ଆୟୋଜକ ବୃନ୍ଦ ଏବଂ ମୋର ଜନସାଧାରଣମାନଙ୍କୁ ମୋର ନମସ୍କାର। ତୁମନ୍ ତ ଜାଣିଛ ମୁଇଁ ଦିନ ରାତି ଖାଲି ତୁମମାନଙ୍କର କା ଚିନ୍ତା କରୁଛି। ଖାଇଲେ ପିଇଲେ ବସିଲେ ଉଠିଲେ ଖାଲି ମୋତେ ଏରିଆର ଚିନ୍ତା, କେମିତି ମୋର ଏରିଆର ମୁଇଁ ଉନ୍ନତି କରିବି ମୋତେ ଖାଲି ଏଇ ଚିନ୍ତା କା ଘାରି ବସିଛି। ରାଜଧାନୀରେ ମୋର କାମକୁ ଦେଖିକି ସମସ୍ତେ କାବା କାଠ କହୁଛନ୍ତି, ତୁମର ଭଳିଆ 24 ଘଣ୍ଟା କଷ୍ଟ ପଡ଼ୁଥିବା ଏମ୍ଏଲ୍ଏ ଆମେ କେଉଁଠି ମିଶାରୁ ଦେଖୁନୁ ବୋଲିକିରି। ମାତ୍ର ମୁଇଁ କହୁଛି ମୋର ପାଇଁ ଆଗ ମାଟି ତାପରେ ପାର୍ଟି। ମାତ୍ର ଅଜୁ ଆମର ଅର୍ଜୁନ ନାୟକ, ଶହୀଦ ଅର୍ଜୁନ ନାୟକ ପାଇଁ ଆଜି ଆମ ଗାଁର ଆମ ଜିଲ୍ଲାର ସମ୍ମାନ ବଢ଼ିଛି। ଯିଏ ହେଲେ ମିଶାରୁ ଆମର ଲୋକମାନଙ୍କୁ ଏବେ ଟିକେ ଇଜ୍ଜତରେ ଦେଖୁଛନ୍ତି। ଶହୀଦ ଅର୍ଜୁନ ନାୟକ ଇଏ ଆମର ଏକମ୍ବା ଗାଁ ଦାଣ୍ଡରେ ବାଟି ଖେଳିକିରି କେଲି ଖେଳିକିରି ଏ ସ୍କୁଲରେ ପାଠ ପଢ଼ିକିରି ବଡ଼ ହୋଇଥିଲା। ଆଜି ଇ ମାଟି, ଇ ପାଣି, ଇ ପବନ ଆମର ଅଜୁ ପାଇଁ ଗର୍ବିତ। ଏତିକିରେ ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଶେଷରେ ଗୋଟିଏ କଥା କହିବାକୁ ଚାହେଁ, ଗର୍ବରେ କହିବାକୁ ଚାହେଁ, ଶହୀଦ ଅର୍ଜୁନ ନାୟକ ଅମର ରହେ, ଶହୀଦ ଅର୍ଜୁନ ନାୟକ ଅମର ରହେ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ହିନ୍ଦ, ନମସ୍କାର। ବର୍ତ୍ତମାନ ମୁଁ ଆମର ସମ୍ମାନୀୟ ଅତିଥି ଆମର ସୀତାକାନ୍ତ ବାବୁକୁ ଅନୁରୋଧ କରୁଛି, ସିଏ ତାଙ୍କର ବୀରପୁତ୍ର ବିଷୟରେ ସଂକ୍ଷେପରେ କିଛି କହିବେ। ସୀତାକାନ୍ତ ବାବୁ, ଅର୍ଜୁନ ନାୟକ ମୋର ପୁଅ ଶହୀଦ ହୋଇଯାଇଛି ଦେଶର ପାଇଁ। ପିଲାବେଳଠୁ ତାର ଇଚ୍ଛା ଥିଲା ମିଲିଟ୍ରିରେ ଜଏନ୍ ହେବି ବୋଲିକରି। ତାର ମା ତାକୁ କେତେ ମନା କଲା, ତୁ ଜାଣ ରେ ବାପା, ସେଠି ତୋର କିସ୍ ହେଇଗଲେ ଏଠି ଆମେ କେମିତି ଯିବୁ ବୋଲିକରି। ଶୁଣିଲା ନାହିଁ କି ଆଜ୍ଞା,
ଉଲ୍ଟା କହିଲା, ମୁଁ ମିଲିଟ୍ରୀ ଯିବି, ସେଠି ଦେଶର ସେବା କରିବି, ସେଠି ମୋର କିସ ହେଇଗଲା ବୋଇଲେ ଦେଶ ଯାକର ଲୋକ ଅଛନ୍ତି ତୁମର ସେବା କରିବେ ବୋଲିକିରି। ଆହୁରି କହିଲା, ମୁଁ ସେଠି ବଡ଼ ଅଫିସର ହେବି, ବେଶୀ ଦରମା ମିଳିବ, ତୁମର ପାଇଁ ଗୋଟେ ବଡ଼ ଘର ବାନ୍ଧିଦେବି, କାର ଗୋଟେ କିଣିକିରି ତୁମକୁ ତାହିଁରେ ତୀର୍ଥ ବୁଲେଇବି ବୋଲିକିରି। ଏମିତି କେତେ ସ୍ୱପ୍ନ ଦେଖିଥିଲା ତାର ସେ ଦିନ ପାଇଁ ଆଖି ଦୁଇଟା ହେଲେ ସ୍ୱପ୍ନ ଦେଖୁ ଦେଖୁ ସବୁଦିନ ପାଇଁ ବଡ଼ କଷ୍ଟ ଆଜ୍ଞା, ଛାତି ଫାଟିଗଲା ପରା ଲାଗିଲା, ବୁଢ଼ା ବାପାର କାନ୍ଧରେ ଭେଣ୍ଡିଆ ପୁଅର ମୋଡ଼, ଗର୍ବ ଲାଗୁଛି ଆଜ୍ଞା, ମୋର ପୁଅ ଦେଶର ପାଇଁ ଜୀବନ ଦେଇଛି, ଶହୀଦ ହେଇଛି ବୋଲିକିରି ଚାରିଆଡ଼େ ତାର ନା, ଯିଏ ଦେଖିଲେ ବି ସାର୍ ଅର୍ଜୁନ ବାପା ବୋଲିକି ଜୁହାର କରୁଛନ୍ତି, ହେଲେ ବି ସାର୍ କିସ ପାଇଛି ଆଜ୍ଞା, ସବୁବେଳେ ଛାତି ଭିତରଟା କୁରି ହେଇଗଲା ପରା ଲାଗୁଛି, ମନ ହେଉଛି ଛାତି ପିଟିକିରି ଡକା ଛାଡ଼ିକିରି କାନ୍ଦେ ପରା ଆଜ୍ଞା, ତାକୁ ଶୁଣେଇ ହେଲେ ବି ସାର୍ ପାସରି ହେଉନି ଆଜ୍ଞା, ଯୁଆଡ଼େ ଦେଖିଲେ ଆଖିରେ ପଟଲ ପଡ଼ିଗଲାଣି, ହେଲେ ବି ସାର୍ ଜିଇଛୁ, ଖାଲି ମରିପାରୁନୁ ବୋଲିକିରି ଜିଇଲା ମୋଡ଼ ଭଳିଆ ଦୁଇଟା ଆମେ ପଡ଼ୁଛୁ, ଯଦି ଏମ୍ଏଲ୍ଏ ବାବୁର ଦୟାରୁ ମୋର ସେ ଟେନସନଟା ହେଇଯାଇଥାନ୍ତା ବୋଇଲେ ମୋ ରଜକୁ 23 ବର୍ଷ ହେଇନଥିଲା, ସେ ଦେଶ ପାଇଁ ଶହୀଦ ହେଇଗଲା, ବର୍ତ୍ତମାନ ମୁଁ ଆମର ଚେୟାରମ୍ୟାନ୍ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆମର ଅଜୁ ବିଷୟରେ କିଛି ସଂକ୍ଷେପରେ କହିବେ। ତମେ ଆହୁରି କିସ କରିଛ ଆଜ୍ଞା, ଏଠି ଘରକୁ ଯିବ ନାଇଁ କି? ଯିବି ଯେ, ତାଙ୍କେ ନେବାକୁ ଆଇବେ ବୋଲିକି ଜଗିଛି। କିଏ ଆଇବ, ମିଟିଂ ସରିଗଲା ପରା ଆହୁରି କିଏ ଆଇବ? ତମକୁ ଯେଉଁ ପଇସା ବାଣୁଥିଲେ ତାଙ୍କେ କିଏ? ରାଓ, ସେ ତ ସବୁଠୁ ବଡ଼ ଚୋର ଆଜ୍ଞା, ସେ କୁ ଆଇବ। ଆମକୁ 100 ଟଙ୍କା ଦେବି କହିଲା, 60 ଟଙ୍କା ଦେଇକି ଗଲା। 60 ଟଙ୍କା କାହିଁକି? ପଙ୍ଗଟା ତାଳି ମାରୁ ନା କିସ ବୁଝିଲେ? ତମେ ଯେଉଁ ତାଳି ମାରୁଥିଲ ସେଟା ଖାଲି ପଇସା ପାଇଁ ତାଳି ମାରୁଥିଲ କି? ବୁଝିଲେ, ତମର ମୋର ପୁଅକୁ ଜାଣିନ? ନାଇଁ। ସିଏ ତ ତମର ପରା ଲୋକମାନଙ୍କର ପାଇଁ ଏ ଦେଶ ପାଇଁ ଜୀବନ ଦେଇଦେଲା, ତାକୁ 23 ବର୍ଷ ହେଇନଥିଲା ଶହୀଦ ହେଇଗଲା ଦେଶର ପାଇଁ, ତାକୁ ତମ ମନେ ଚିହ୍ନ? ଆଜ୍ଞା, ଦେଶ ପାଇଁ 100 ଜଣ ମରୁଛନ୍ତି ଆଜିକାଲି, ସେମିତି ବୋଲି ସବୁର ନାଁ ତ ମନେ ରଖି ହେବନି ଆଜ୍ଞା। ଏଠିକୁ ତମକୁ ନେବା ପାଇଁ କିଏ ଆସିବେ ନାହିଁ, ଯୋ ଆମେ ମିଶା ଯିବୁ, ତମ ମିଶା ପଳେଇ ଯାଅ, ଚାଲ ଯିବା। ରାହୁକୁ ଚିହ୍ନେ ପରା ଏ ବୁଢ଼ା ବସିଲେ ଏମିତି ବସିଛୁ। ଆଜ୍ଞା ଉଠ ଆଜ୍ଞା, କେତେବେଳେ ମିଟିଂ ସରିଲା?
ଆଜ୍ଞା ଟିକେ ଶୁଣିବେ କି ଆପଣଙ୍କର ବ୍ୟାଗ୍ଟା ସେଠି ରଖାହେଇଛି ମୋର ମୁଣାକୁ ଏଠିକି ରଖିଲା ଆଜ୍ଞା କିଛି ଖରାପ ଭାବେନି ଆଜ୍ଞା ଆପଣଙ୍କ ରୁମ୍ଟା 3 ଘଣ୍ଟା ପାଇଁ ବୁକ୍ ହେଇଥିଲା ଆମର ନୂଆ ଗେଷ୍ଟ ପଳେଇ ଆସିଲେ ଆମେ ତାଙ୍କୁ ରୁମ୍ଟା ଦେଇଥିଲୁ ଆଉ ଜଣକୁ ଦେଇଦେଲେ ହେଲେ ମୁଁ କୁଆଡ଼େ ଯିବି ଆଜ୍ଞା ମୋର ବସ୍ ତ ସକାଳକୁ ଅଛି ତାପରେ ଏ ଗାଁର ମୋର କିଏ ଚିହ୍ନା ଲୋକ ନାହାନ୍ତି ମୁଇଁ କୁଆଡ଼େ ଯିବି ରାତି ଅଧରେ କ'ଣ କରିବା ଆଜ୍ଞା ଗେଷ୍ଟ ଆସିଲେ ଦେବାକୁ ପଡ଼ିବ ଆଚ୍ଛା ଆପଣ ଗୋଟେ କାମ କରନ୍ତୁ ଆମର ଗୋଟେ ଡିଲର୍ସ ରୁମ୍ ଗୋଟେ ଅଛି ଆପଣ ସେଠି ରହିଯାଆନ୍ତୁ କିନ୍ତୁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ ଆଜ୍ଞା ଆଜ୍ଞା ଶୁଣନ୍ତୁ ଶୁଣନୁ ଭଲ ହେଇଛି ମୁଇଁ ନାଇଁ ବୋଲୁ ବୋଲୁ ମିଶା ବୁଢ଼ୀ କିସ୍ତିଟା ଖାଇବାକୁ ଦେଇଥିଲା ନାଇଁ ବୋଇଲେ ଏଠି ଏମିତିକା ଭୋକରେ ବସିଥାନ୍ତେ ଆମେ ଏ ବଡ଼ ଲୋକ ମୁଁ ନିଜେ ଖାଉବୁ ଆଙ୍କ ରସଲି ରଙ୍ଗ କାମ ସରିଗଲା ପଛେ ଆକା ଦୁଶିବ ହଇ ଯେ ମୁଇଁ ତ ଯାଇକି ତାଙ୍କୁ ମାଗିନଥିଲି ନା ମୋତେ ଏମିତି ଇଜ୍ଜତ ଦିଅ ମହତ୍ଵ ଦିଅ ବୋଲିକରି ଆଠୁ ଭଲ ହେଇଥାନ୍ତା ମୋର ସେ ପେନ୍ସନ୍ଟା କରେଇ ଦେଇଥିଲେ ମୋର କୁ ହେଲେ କାମରେ ଆସିଥାନ୍ତା ହଇ ଯେ ଏଇ ଯୁଜତ ମହତ ସବୁ ଦେଲେ ସତକୁ ସତ ତୋର ପାଇଁ ଆର ତୋର ପିଲା ପାଇଁ ବୋଲିକରି ଭାବୁଛୁ କି ବାୟା ହେଲୁ ଏ ସବୁ ତାଙ୍କର ନିଜର ପାଇଁ ଥିଲା ତୋର ଆର ତୋର ପୁଅର ନାଁ ଧରିକିରି ତାଙ୍କର ନିଜେ ନାଁ କମେଇବା ପାଇଁ ସବୁ ନାଟ ସବୁ ଚୋର ଯାକ ବାବୁ ଦେଶର ନାଁରେ ବେପାର କରୁଛନ୍ତି ବାବୁ ବାବୁରେ ନେ ଏଇଟା ତୋତେ ହେଲେ ଡାକୁଦେବ ମୋର ପାଇଁ ମୋର କି କାମ ଆଇବ ବାବୁ ତୋର କୋଉ ଗାଁ ବାପା ଯୋଉଠି ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳିଲା ସେଟା ଏକା ମୋର ଗାଁ ବାବୁ Thank you.
ଖାଇଲ କି? ମିଟିଂ କେମିତି ହେଲା? ଭଲ ହେଲା ନା? ବେଶୀ ଲୋକ ରୁଣ୍ଡ ହେଇଥିବେ ନାଇଁ କି? ଆମ ଅଜୁକୁ ବେଶୀ ଟେକା ଟେକି କରି କହିଥିବେ ନାଇଁ କି? ମୁଁ ତ ହତବାଗି କୁଆଡ଼େ ହେଲେ ଯାଇପାରୁନି ଟିକେ। ତମକୁ ବେଶୀ ଭଲ ଦେଖିଲେ ନା? କିସ ହେଲା? ଆସିଲାଠୁ ସେମିତି ଏଠି ଠିଆ ହେଇଛ କିସ? କିସ ହେଲା କୁହ? ଦେହ ପା ଭଲ ଲାଗୁନି କି? ନାଇଁ, ବେଶୀ ଭଲ ଦେଖିଲେ, ଅଜୁକୁ ବେଶୀ ଟେକିଲେ। ଟେକିଲେ ନା? ମୁଁ ଜାଣିଛି। ତା ନାଁ ଧର ଧର ଏତେ ତାଳି ମାରୁଥିଲେ ଯେ ଆଉ ଲୋକ କହିବାଟା କିଛି ଶୁଭୁ ନଥିଲା। ଆଉ ମୋତେ ସେଇ ସାହୁ ଦୋକାନଦାର ଆଣିକି ଛାଡ଼ିକି ଗଲେ, ଘର ଯାକ ଛାଡ଼ି ବୁଲୁଥିଲେ। ମୁଇଁ କହିଲି ନାଇଁ ନାଇଁ ଥାଉ, ମୋର ମୁଇଁ ପଳେଇବି ବୋଲିକି। ମୁଁ ଜାଣିଥିଲି ଆମର ଅଜୁ ଯେମିତି କାମ କରିଛି ତାକୁ ସେ ମର୍ଯ୍ୟାଦା ମିଳିବା କଥା ଏକା। ହଁ ହଁ, ବେଶୀ ମର୍ଯ୍ୟାଦା ମିଳିଲା। ଏମ୍ଏଲ୍ଏ ବାବୁ ତ 10 ଥର ଖାଲି ଆମର ଅଜୁ ବୋଲିକିରି ଟେକିକିରି ଆଗ କହୁଥିଲେ। ଆମେ ସିନା କିଏ ହେତୁ ରଖିନଥିବ, କିଏ ଜାଣିନଥିବ ବୋଲିକିରି ଭାବୁଥିଲୁ। ମାତ୍ର ସେଠି ନାହିଁ କି, ପିଲାଠୁ ବୁଢ଼ା ଯାକ ସବୁ ଆମର ଅଜୁକୁ ଜାଣିଛନ୍ତି। ଅଜୁ ଆମର ଦେଶ ପାଇଁ ଆମର ପାଇଁ ଜୀବନ ଦେଇଛି, ତାକୁ କେବେ ମିଶା ପାସରି ପାରିବୁ ନାହିଁ ବୋଲିକିରି କହୁଥିଲେ। ଆହୁରି ନାହିଁ କି, ଅଜୁର ବାପା ବୋଲିକିରି ସବୁ ଆସି ଆସିକିରି ମୁଣ୍ଡିଆ ମାରୁଥିଲେ।